କାହିଁକି କାନ୍ଦୁଛନ୍ତି? କେହି ଜଣେ ଆପଣଙ୍କ ହୃଦୟକୁ ଭାଙ୍ଗିକି ଚାଲିଗଲା। ବୁଝିଲାନି ଆପଣଙ୍କୁ, ସମୟ ଦେଲାନି, ଭାବନାକୁ ବୁଝିଲାନି, ଅଧା ବାଟରେ ଛାଡ଼ିଦେଇ ନିଜ ସ୍ୱାର୍ଥ ପାଇଁ ଆଉ କାହା ସାଙ୍ଗରେ ଚାଲିଗଲା। ସମସ୍ତେ କହୁଛନ୍ତି ଆପଣଙ୍କୁ ଏଥିରୁ ବାହାରି ଆସିବା ପାଇଁ, ସେଥିପାଇଁ ଆପଣ ତାକୁ କ୍ଷମା କରିଦିଅନ୍ତୁ। କିନ୍ତୁ ଆପଣ ଭାବୁଛନ୍ତି କ୍ଷମା କରିଦେଲେ ମୁଁ ତା ଆଗରେ ହାରିଯିବି। ଆରେ ନା, ଥରେ ଭାବିକି ଦେଖନ୍ତୁ। ଯେଉଁ ସମୟରେ ଆପଣ ତା ପାଇଁ ଲୁହ ଝରଉଛନ୍ତି, ଖାଉନାହାନ୍ତି, ଡିପ୍ରେସନରେ ପଳେଇଛନ୍ତି, ଯାଇକି ତାକୁ ଟିକେ ଦୂରରୁ ଦେଖନ୍ତୁ। ସିଏ ଆପଣଙ୍କୁ ଛାଡ଼ିକି କେତେ ଖୁସିରେ ରହିଛି, କେତେ ଖୁସିରେ ଜୀବନ ବିତଉଛି, ଆଉ ଆପଣ ତା ଦୁଃଖରେ, ତା ଚିନ୍ତାରେ ଭାଙ୍ଗିକି 2-4 ଖଣ୍ଡ ହେଇସାରିଲେଣି। ଯଦି ଆପଣ ତାକୁ ପନିଶମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ତେବେ ସାଇଲେଣ୍ଟ ହେଇଯାଆନ୍ତୁ, କ୍ଷମା କରିଦିଅନ୍ତୁ। କାରଣ ସାଇଲେଣ୍ଟର ଚାପୁଡ଼ ଯେତେ ଜୋର ଲାଗେ ନା, ସେଟା ଭାয়োଲେଣ୍ଟ ହେଲେ ଲାଗିବନି। ତେବେ ଟିକିଏ ବିଚାର କରିବେ। ମନରେ ପଡ଼େ 2 ଲାଇନ୍। ଚାହାଣିରୁ ଆରମ୍ଭ ହୋଇଥିଲା ଆମ କାହାଣୀ। ଚାହାଣିରୁ ଆରମ୍ଭ ହୋଇଥିଲା ଆମ କାହାଣୀ। ଦୌଡ଼େଇ ଦୌଡ଼େଇ ମାରୁଛି ସତେକି ସୁନା ହରିଣୀ। ଅପ୍ରସଙ୍ଗକୁ ପ୍ରସଙ୍ଗ ବନେଇ ଦେଲା। ବଦନାମି କରି ଯୋଉଠି ତୁ ଛାଡ଼ି ଦେଇ ଯାଇଥିଲୁ, ସେଇଠୁ ମୋ ସୁନାମ ଆରମ୍ଭ ହୋଇଗଲା।